ବିସ୍ଫୋରକ ବ୍ୟାଟିଂ କରି ଦଳକୁ ସଂକଟରୁ ଉଦ୍ଧାର କଲେ। ସମସ୍ତଙ୍କ ସାମ୍ନାରେ ଭୁଲ ବି ମାଗିଲେ ରିଙ୍କୁ ସିଂ। ଟିମ୍ ଇଣ୍ଡିଆରେ ଜଣେ ଉଦୀୟମାନ ଯୁବ ତାରକା ଭାବେ ଉଭା ହୋଇଛନ୍ତି ରିଙ୍କୁ ସିଂ। ଡେରିରେ ହେଲେ ବି ଟି20 ଫର୍ମାଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ରିଙ୍କୁ। ଗତ କିଛି ମ୍ୟାଚ୍ରେ ସେ ଦମଦାର ବ୍ୟାଟିଂ କରି ନିଜ ପ୍ରତିଭାର ପରିଚୟ ଦେଇଛନ୍ତି। ଆଉ ଦଳରେ ଶ୍ରେଷ୍ଠ ଫିନିଶର ଭାବେ ଉଭା ହୋଇଛନ୍ତି ରିଙ୍କୁ ସିଂ। କେବଳ ନିଜେ ଭଲ ଖେଳି ନାହାନ୍ତି, ବରଂ ଦଳକୁ ସଂକଟରୁ ଉଦ୍ଧାର ବି କରିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଆଉ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାରି ରହିଥିବା ସିରିଜରେ କମାଲ କରୁଛନ୍ତି ରିଙ୍କୁ ସିଂ। ଅବଶ୍ୟ ଦଳ ଦ୍ୱିତୀୟ ଟି20ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଛି, କିନ୍ତୁ ରିଙ୍କୁ ସିଂ ବିସ୍ଫୋରକ ଅର୍ଦ୍ଧଶତକୀ ଇନିଂସ ଭରପୁର ମନୋରଞ୍ଜନ ଦେଇଥିଲା। ଆଉ ମ୍ୟାଚ୍ ମଝିରେ ରିଙ୍କୁ ଏଭଳି କାରନାମା କରିଥିଲେ ଯେ ପରବର୍ତ୍ତୀ ସମୟରେ ତାକୁ ଭୁଲ ମାଗିବାକୁ ପଡ଼ିଛି। ନିଜ ଅର୍ଦ୍ଧଶତକୀ ଇନିଂସରେ 2ଟି ବିଶାଳ ଛକା ମାରିଥିଲେ ରିଙ୍କୁ ସିଂ। ମାତ୍ର 39ଟି ବଲ୍ ଖେଳି 9ଟି ଛକା ଏବଂ 2ଟି ଛକା ସହାୟତାରେ 68 ରନ୍ କରି ନଟ୍ ଆଉଟ୍ ରହିଥିଲେ। ତେବେ ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ଆସିଥିବା ଏକ ବିଶାଳ ଛକା ସିଧା ଯାଇ ଷ୍ଟାଡିୟମର ମିଡିଆ ବକ୍ସର କାଚରେ ବାଜିଥିଲା ଆଉ କାଚ ଭାଙ୍ଗି ଯାଇଥିଲା, ଯାହାଫଳରେ ସାଉଥ ଆଫ୍ରିକା କ୍ରିକେଟର କ୍ଷତି ହୋଇଥିଲା। ତେବେ ମ୍ୟାଚ୍ ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ରିଙ୍କୁ। ବଲ୍ ମାରି କାଚ ଭାଙ୍ଗି ଦେଇଥିବାରୁ କ୍ଷମା ବି ମାଗିଥିଲେ। ସୂଚନାଯୋଗ୍ୟ ଯେ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମାକ୍ରମଙ୍କ 19ତମ ଓଭରରେ ଲଗାତାର 2ଟି ବିଶାଳ ଛକା ମାରିଥିଲେ ରିଙ୍କୁ ସିଂ। ଆଉ 2 ଛକାଟି ଏତେ ବିଶାଳ ଥିଲା ଯେ ସିଧା ଯାଇ ବକ୍ସର କାଚରେ ବାଜିଥିଲା। ସେତେବେଳେ ସେ ବି ଜାଣିପାରି ନଥିଲେ। ମ୍ୟାଚ୍ ପରେ ଏନେଇ ତାକୁ ପଚରାଯିବାରୁ ସେ କହିଥିଲେ, ମୋତେ ଜଣାନଥିଲା କାଚ ଭାଙ୍ଗିଛି ବୋଲି, କିନ୍ତୁ ଯଦି ଏଭଳି କିଛି ହୋଇଛି ତେବେ ସେଥିପାଇଁ ସରି। ନିଜର ଅତି ସାଧାରଣ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ରିଙ୍କୁ ସିଂ ତାଙ୍କର ନମ୍ର ବ୍ୟବହାରକୁ ନେଇ ପୁଣି ପ୍ରଶଂସା ପାତ୍ର ହୋଇଛନ୍ତି।